ତ ନମସ୍କାର, ମୁଁ ରତ୍ନାକର ଆପଣଙ୍କୁ ସ୍ୱାଗତ କରୁଛି ଲର୍ନ ଟୁ ୱାନ୍ ଚ୍ୟାନେଲରେ। ସୋ ଦୋସ୍ତ, ଆଜି ମୁଁ ଆସିଛି କିଛି ନୂଆ ଜିନିଷ ଆପଣଙ୍କୁ ଜଣାଇବାକୁ। ନୂଆ ଜିନିଷ ହେଇକି ଆମେ ଆଜି କିଛି ଜାଣିବା କିଛି ଆଗ୍ରିକଲଚର ରିଲେଟେଡ୍ ଉପରେ, କୃଷି ଉପରେ। ବହୁତ ଦିନ ହେଲା ଆମେ ଟେକ୍ନୋଲୋଜି ଉପରେ ଜାଣିଲେ। ଆଇ ଥିଙ୍କ ମେଡ଼ିକାଲ ସାଇନ୍ସ ଉପରେ ବି ଗୋଟେ ଦୁଇଟା ଭିଡ଼ିଓ ବି ମୁଁ ବନେଇଛି। ସୋ ଆଜିର ଯେଉଁ ଟପିକ୍ ଅଛି ବେସିକାଲି ଏଇଟା ହେଉଛି କୃଷି ବା ଏମିତି ଗୋଟେ ଗଛ ବା କାଠ ଟିମ୍ବର ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାର ମୂଲ୍ୟ ବା ଭ୍ୟାଲୁ ଆପଣ ଜାଣିପାରିବେ। ଏଇଟା ସୁନା ଆଉ ହୀରା, ସୁନା ଠାରୁ ବେସିକାଲି ବା ହୀରା ଭଳିଆ ଦାମିକା ସେ ଗଛ ବା ଦାମିକା ସେ କାଠ। ସେ କାଠ କ'ଣ, ତାର ୟୁଜ୍ କ'ଣ, କାହିଁକି ଏତେ ଦାମ। ସୋ ସେ ବିଷୟରେ ଆଜି ଆମେ ଡିଟେଲ ଡିସ୍କସନ୍ କରିବା। ସେ ଗଛର ନାଁ କ'ଣ, କେମିତି ଚାଷ କରାଯାଏ, ତା ଦେହରୁ କ'ଣ କ'ଣ ବେସିକାଲି ବାଇ ପ୍ରଡକ୍ଟସ୍ କ୍ରିଏଟ୍ କରାଯାଏ, କାହିଁକି ଏତେ ଦାମ ଆଜି ଇଣ୍ଟରନ୍ୟାସନାଲ ବଜାରରେ। ସୋ ସେ ବିଷୟରେ ଆଜି ଆମେ ଡିଟେଲ ଡିସ୍କସ୍ କରିବା। ସୋ ଦୋସ୍ତ, ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ବା ଭଲ ଲାଗିବ, ଆପଣ ଲାଇକ୍ ବଟନ୍ ବା ସେୟାରିଂ ବି କରିପାରିବେ। ସୋ ବେଲ୍ ଆଇକନ୍କୁ ଦବାନ୍ତୁ, ଏଭ୍ରି ନ୍ୟୁ ଭିଡ଼ିଓ ଆସିବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ସୋ ଆଉ ଡେରି କରିବାନି, ଆମେ ଯିବା ଆଜି ସେଇ ବିଷୟରେ ଜାଣିବା। ମୁଁ ସ୍କ୍ରିନ୍ ସେୟାରିଂ ମାଧ୍ୟମରେ ଆପଣଙ୍କୁ ଡିଟେଲ ଡିସପ୍ଲେ କରାଇବି ଆଜି ସବୁ ଜିନିଷ। ଜଷ୍ଟ ୱାନ୍ ସେକେଣ୍ଡ। ହଁ, ଓକେ। ସୋ ଆପଣ ଦେଖିପାରୁଥିବେ ଆଜିର ହେଡ଼ିଂ ଯେଉଁଟା ମୁଁ ଆପଣଙ୍କୁ କହିଲି, ସୁନା ଓ ହୀରା ପରି ଦାମିକା ହେଉଛି ଏଇ କାଠ। ଏ କାଠ କ'ଣ, ଏ କାଠର ଏ ଗଛର ନାଁ କ'ଣ, ଏ ଗଛରୁ କ'ଣ କ'ଣ ଜିନିଷ ତିଆରି ହୁଏ, କାହିଁକି ଆଜି ଏ କାଠ ଏତେ ଦାମ, ତା ବିଷୟରେ ଆଜି ଆମେ ଟିକେ ଜାଣିବା। ଏ ଗଛର ନାଁ ହେଉଛି ଅଗରୁଡ। ତାକୁ ଓଡ଼ିଆରେ ଅଗର ବୋଲି ବି କୁହାଯାଏ। ହୁଁ। ତ ସେଇଟାକୁ ଆମେ ସୁନା ବା ହୀରା, ଆଜି ଆପଣ ଯଦି ଦେଖିବେ ଆମେ ତାକୁ କହୁଛେ ସୁନା ବା ହୀରା ଠାରୁ ମୂଲ୍ୟବାନ ଏଟା ଗଛ। ତ ସୁନା ହୀରା ପରି ଦାମିକା ଏ ଗଛ। କାହିଁକି? କାହିଁକି ନା ତାର ଏମିତି କିଛି ଜିନିଷ ଅଛି, ଆମେ ଦେଖିବା ସେ ଗଛରୁ କ'ଣ ତିଆରି ହେଉଛି। ସେ ଗଛର ଟିମ୍ବର ମାନେ ରୁଟ୍ସ ନେଇକି ଟିମ୍ବର ପର୍ଯ୍ୟନ୍ତ ସବୁ ଜିନିଷ ୟୁଜ୍ ହୁଏ। ସେପାଇଁ ଯଦି କାହାକୁ ପଚରାଯାଏ ଦୁନିଆରେ ସବୁଠୁ ମହଙ୍ଗା ଜିନିଷ କ'ଣ, ଆପଣ କହିବେ ହୀରା ବା ସୁନା, ରୂପା। ଏଇ ଭିତରେ ଆମେ ଜେନେରାଲି କହୁଥାଏ। ବଟ୍ ଆକ୍ଚୁଆଲି ଆପଣ ବିଶ୍ୱାସ କରିବା କଷ୍ଟ, ଏ ଦୁନିଆରେ ଏମିତି କି ବିରଳ କାଠ ଅଛି ଯୋଉଟା କି ସୁନା ଠାରୁ ବି ମହଙ୍ଗା, ସୁନା ବା ହୀରା ଠାରୁ ବି ମହଙ୍ଗା। ସେଇ କାଠର ନାଁ ହେଉଛି ଅଗର। ଆମେ ଓଡ଼ିଶାରେ ତାକୁ ଅଗର କହୁ। ତା ତେଲ, ଅଗର ତେଲ ଆପଣ ଜାଣିଥିବେ, ପୂଜାରେ ବି ସେଟା ୟୁଜ୍ ହୁଏ। ଅଗର ତେଲ, ଅଗର ଆପଣ ହୋମ ଯଜ୍ଞ ବା ଯେକୌଣସି ପୂଜାରେ ଆପଣ ଦେଖିବେ ନନା ଆପଣ ଯେଉଁ ଚିଠା ଦେଇଥିବେ ସେଇଠି ଅଗର ଲେଖା ହେଇଥିବ, ଅଗର ତେଲ, ଅଗୁର ଏମିତି ଲେଖା ଯାଇଥିବ, ଆପଣ ଦେଖିପାରିବେ। ସୋ ଏହା ଦୁର୍ଲଭ, ଅତ୍ୟନ୍ତ ମୂଲ୍ୟବାନ କାଠ। ୟାର ବଟାନିକାଲ ନାଁ ଯଦି ଆମେ କହିବା, ଏଇ କାଠର ବଟାନିକାଲ ନାମ ହେଉଛି ଆକ୍ୟୁଲାରିଆ ମାଲାକେନ୍ସିସ୍। ଏଇଟା ହେଉଛି ଗଛର ଗୋଟେ ପ୍ରଜାତି। ତାକୁ ଆମେ ଜେନେରାଲି ଅଗରଉଡ୍ ବା ଅଗର ଗଛ ବୋଲି କହୁଛୁ। ଭାରତରେ ବର୍ତ୍ତମାନ ଯଦି ସେଇ କାଠର ଗୋଟେ କେଜି ଆମେ ଦେଖିବା, ଯେଉଁଟା ନ୍ୟାଚୁରାଲ ୱେଲ୍ ଜଙ୍ଗଲରେ ତିଆରି ହୁଏ, ସେ ଗୋଟେ କେଜିର ଦାମ ହେଉଛି 1 ଲକ୍ଷରୁ 6 ଲକ୍ଷ ଟଙ୍କା। ଭାରତରେ ଯେଉଁଟା ଆମର ନ୍ୟାଚୁରାଲ ୱେରେ ଯେଉଁ କାଠଟା ଅଗର କାଠଟା ତିଆରି ହେଉଛି, ଯେଉଁ ବ୍ଲାକ୍ ଉଡ୍ ତିଆରି ହେଉଛି, ମୁଁ ଆପଣଙ୍କୁ ଡିଟେଲ ଦେଖେଇବି। ପିକ୍ଚରରେ ବି ଦେଖିପାରୁଥିବେ ଏ କାଠର ଏଇଟା ହେଉଛି ଟିମ୍ବର। ଏହା ଭିତରେ ଏଇଟା ବାହାର ଅଂଶଟା ଗୋଟେ ହ୍ୱାଇଟ୍ ଉଡ୍ ଅଛି, ଆ ଭିତରେ ଅଛି ବ୍ଲାକ୍ ଉଡ୍, ସେଟାକୁ କୁହାଯାଏ ଅଗର ଉଡ୍। ତ ତାର କାଠର ଦାମ, ଗୋଟେ କେଜିର ଦାମ ହେଉଛି 1 ଲକ୍ଷରୁ 6 ଲକ୍ଷ ଟଙ୍କା। ଆନ୍ତର୍ଜାତିକ ମୂଲ୍ୟ ବଜାର ଆହୁରି ବି ଅଧିକା ହେଇଥାଏ, ଇଣ୍ଟରନ୍ୟାସନାଲ ର ଯେଉଁ ରେଟ୍ ଅଛି ଅଧିକା ହେଇଥାଏ। ଆପଣ କ୍ଲିଅର ପିକ୍ଚର ଦେଖିପାରୁଥିବେ। ଏଇଟା ହେଉଛି ସେ କାଠ, ଗୋଟେ ଟିମ୍ବର, ସେ ଗଛର ଗୋଟେ ଟିମ୍ବର। ତା ଭିତରେ ଯେଉଁ ବ୍ଲାକ୍ ଉଡ୍ ବନୁଛି ସେଇଟା ହେଉଛି ଅଗର ଉଡ୍। ଏଇଟା ତା ଦେହରୁ କ'ଣ କ'ଣ ତିଆରି ହୁଏ ଜେନେରାଲି ଆମେ ଡିଟେଲ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଜଷ୍ଟ ଖାଲି ମୁଁ ଗୋଟେ ଆଇଡ଼ିଆ ଦେଇଦେଉଛି ଏ କାଠ କେମିତି ତିଆରି ହୁଏ। ଏହାର ଗୋଟେ ପ୍ରୋସେସ୍ ଥାଏ, ଯେମିତିକି ଏ ଗଛ ଯେତେବେଳେ ଧୀରେ ଧୀରେ ବଢ଼େ, ଏମିତି ନର୍ମାଲି ତ ହୁଏନି। ତାକୁ ସେଠି କ'ଣ ହୁଏ, ଯେତେବେଳେ ଗଛ ବଢ଼େ 4 ରୁ 5 ବର୍ଷ ହେଇଯାଏ, ସେଠି କ'ଣ କରେ, ଜୈବିକ ପେଡ୍ ମାନେ ଗୋଟେ ଫଙ୍ଗସ୍, ଗୋଟେ ପୋକ, ସେ କ'ଣ କରେ, ସେ ଗଛ ଭିତରେ
କାଟିକି ଭିତରକୁ ଯାଏ, କାହିଁକିନା ଯେ ସେ ଗଛ ଯେତେବେଳେ 4-5 ବର୍ଷ ହେଇଯିବ ତାର ଗୋଟେ ଭଲ ହାଲକା ହାଲକା ସେଣ୍ଟ ଆସେ, ସ୍ମେଲ ଆସେ। ସେ ତା ଭିତରେ କ'ଣ ହୁଏ ନା ଯୋଉ ମଞ୍ଜ କାଠ ଯୋଉଟାକୁ ଆମେ କହୁଛେ ହାର୍ଟଉଡ୍ ବହୁତ ସଫ୍ଟ ଥାଏ। ଫଙ୍ଗସ୍ କ'ଣ କରେ, ଫଙ୍ଗସ୍ ତା ଭିତରେ ଯେତେବେଳେ ଏଣ୍ଟ୍ରି କରେ ସେ କ'ଣ କରେ କାଠକୁ ଓ, ସେଟା ଖାଏ ବା ସଂକ୍ରମଣ ମାନେ କାଟିକି ଚୋଟ ମାରେ ସଫ୍ଟ ଉଡଟାକୁ ସେ ଖାଏ। ଗଛ କ'ଣ କରେ, ଗଛ ତାର ନିଜର ସେଫ୍ଟି ପାଇଁ ସେ କ'ଣ କରେ ରେଜିନ୍ ଫ୍ଲୋ କରେ। ଆପଣ ଦେଖେନ ରେଜିନ୍, ରେଜିନ୍ ମାନେ ଯେମିତି ଲିକ୍ୱିଡ, ଯେମିତି ଝୁଣା ଗୋଟେ ଗୋଟେ ଗଛରୁ ବାହାରେ ସେଇ ଟାଇପର ରେଜିନ୍ ଗୋଟେ ହଉଛି ଲିକ୍ୱିଡ, ୱାନ୍ ଟାଇପ ଅଫ ଲିକ୍ୱିଡ। ସେ କ'ଣ କରିବ, ସେ ରେଜିନ୍ ଫ୍ଲୋ ହେଇକି ଧୀରେ ଧୀରେ କ'ଣ ହବ, ଯୋଉ ଭିତର କାଠ ହଉ ବା ଯେତେବେଳେ ପୋକ ଖାଏ ସେ ଯୋଉ ସ୍ପେସରେ, ସେ ରେଜିନ୍ଟା ଧୀରେ ଧୀରେ କଳା କାଠରେ ମିକ୍ସ ହେଇଯାଏ ବା ଗ୍ୟାପ୍ ଗୁଡ଼ାରେ ଫିଲଅପ୍ ହୁଏ। ଫିଲଅପ୍ ହେଇସାରିଲା ପରେ ଧୀରେ ଧୀରେ କ'ଣ ହୁଏ, ଆହୁରି ଯେତେବେଳେ ଆପଣଙ୍କର 4-5 ବର୍ଷରେ ପ୍ରୋସେସ୍ ଆରମ୍ଭ ହୁଏ, ଆହୁରି 3-4 ବର୍ଷ ପରେ ଧୀରେ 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 କ'ଣ ହୁଏ ନା ଏଇ କାଠ ଗୋଟେ ବ୍ଲାକଉଡ୍ ବନିଯାଏ, ଯୋଉଟାକୁ ଆମେ କହୁଛେ ସେଟା ଅଗରଉଡ୍। ସୋ ଆପଣ ଦେଖିପାରୁଥିବେ ଏହାର ୟୁଜେସ୍ କ'ଣ, ୟୁଜେସ୍ ଯେ ଅଗରଉଡ୍ କାଠର ବା ତେଲରୁ ବା ତାର ମେନ୍ କାଠରୁ ମେଡିସିନ ୟୁଜ୍ ହୁଏ। ମେଡିସିନ ମେଡିସିନ ସେମାନେ ବାୟୋଟେକ୍ ଫାର୍ମ ମାନେ ନେଇକି ମେଡିସିନ ସେମାନେ କରନ୍ତି। ଏଠି ପରଫ୍ୟୁମ୍ ହୁଏ, ଅଗରଉଡ୍ ପରଫ୍ୟୁମ୍। ଆପଣ ଆଗକୁ ଯଦି ଯିବେ ଆମାଜନ, ଆମାଜନରେ ବି ପାଇବେ ଆପଣ ପରଫ୍ୟୁମ୍ସ, କସ୍ମେଟିକ୍ସ, ଅଗରବତୀ ବି, ଇନସେଣ୍ଟିକ୍, ହର୍ବାଲ ଟି। ଏଇଟା ତା ଯୋଉ ପତ୍ର ଅଛି, ତା ପତ୍ର, ଅଗରୁଡ଼ ଗଛର ପତ୍ର ବହୁତ ହାଇ ଇମ୍ୟୁନିଟି ପାୱାର। ସେଠି ଆପଣ ଦେଖିବେ ତ୍ରିପୁରା ଏରିଆରେ ସେ ତାଙ୍କର ଯେ ସିଏମ୍ ବିପ୍ଳବ ଦେବ, ସେ ପାର୍ଲିଆମେଣ୍ଟରେ ବି ଗୋଟେ ସ୍ପିଚରେ କହିଛନ୍ତି ତା ପତ୍ରକୁ ସେମାନେ ସିଝେଇକି ଯୋଉ ପାଣି ବିକ୍ରି କରୁଛନ୍ତି ପର ଲିଟର 400 ଟଙ୍କା। ତା ପତ୍ରରେ ଏତେ ହାଇ ହାଇ ଇମ୍ୟୁନିଟି ପାୱାର ଅଛି। ତା ପତ୍ରକୁ ଏଠି ପ୍ରୋସେସିଂ କରାହେଇକି ଜେନେରାଲି ହର୍ବାଲ ଟି ପ୍ରୋସେସ ହେଇକି ବିକ୍ରି ହୁଏ। ସେଠୁ ଜୁଏଲାରୀ ହୁଏ, ତା କାଠରୁ ଜୁଏଲାରୀ, ଯେମିତି ଆମେ ତୁଳସୀ ମାଳ ପିନ୍ଧୁଛେ ସେଭଳି ଆପଣ ଦେଖିପାରିବେ ଏଇ ଟାଇପ୍ର ଜୁଏଲି, ଜପମାଳ ବା ବ୍ରେସଲେଟ୍। ତ ବହୁତ ଟାଇପ୍ର ଜୁଏଲାରୀ, କାଠର ଜୁଏଲାରୀ ଅଗରଉଡ୍ କାଠରୁ ହୁଏ। ବିକଜ ଏଇ ଗୋଟେ ଯୋଉ ଜୁଏଲାରୀ ମୁଁ ଏବେ ପିକ୍ଚର ରଖିଛି, ଆପଣ ଇଣ୍ଟରନେଟ୍ରେ ଯାଇ ଦେଖିବେ, ଆମାଜନରେ ଏହା ପ୍ରାଇସ୍ 11,000 ନା ତ 14,000 ଟଙ୍କା। ଉଡ୍ ଅଏଲ୍ ବହୁତ କଷ୍ଟଲିଏଷ୍ଟ ଅଏଲ୍। ଗୋଟେ ଗୋଟେ ଲିଟର ଦାମ ଯୋଉଟା ନେଚୁରାଲି କ୍ରିଏଟ୍ ହଉଛି, ଗୋଟେ ଗୋଟେ ଲିଟର ଦାମ 70 ଲାକ୍ସ। ଜାଣନ୍ତୁ ଗୋଟେ ଲିଟର ଦାମ 70 ଲାକ୍ସ। ଯୋଉଟା ଆର୍ଟିଫିସିଆଲି କ୍ରିଏଟ୍ ହଉଛି ତା ଦାମ ଟିକେ କମ୍ ଆସେ, 30-50 ଲକ୍ଷ। ବଟ୍ ଯୋଉଟା ନେଚୁରାଲି ଜଙ୍ଗଲରେ ପିଓର ନେଚୁରାଲରେ କ୍ରିଏଟ୍ ହଉଛି ସେଟା 70 ଲାକ୍ସ ପର ଲିଟର। ସୋ ଯୋଉ ଷ୍ଟେଟମେଣ୍ଟ ବା ଯୋଉ ଆଗରୁ ଫାଷ୍ଟ ମୁଁ କହିଥିଲି ସୁନା ବା ହୀରା ଠାରୁ ମୂଲ୍ୟବାନ, ଆପଣ ଜାଣିପାରିବେ ଗୋଟେ ଲିଟର ଦାମ ହଉଛି 70 ଲକ୍ଷ ଟଙ୍କା। ତ ତା ଗ୍ରାମ କେତେ, ଆପଣ ସେଇ ଅନୁସାରେ ସୁନାର ଗ୍ରାମ ସାଙ୍ଗରେ ତାକୁ କମ୍ପେୟାର ବି କରିପାରିବେ। ଓକେ। ସୋ ଏଇ ଗଛ ଯୋଉ ଆକୁଲାରିଆ ମାଲାସେସିସ୍ ଗଛ ମୁଁ କହିଲି ତା ବଟାନିକାଲ ନାମ ବା ଅଗରୁଡ, ସେଟା ଦି ପ୍ରକାର ତିଆରି ହୁଏ। ଗୋଟେ ହଉଛି ନେଚୁରାଲ, ଯେମିତି ମୁଁ କହିଲି ଫଙ୍ଗସ୍ ଯେତେବେଳେ ଇନଫେକ୍ସନ ବା ଇନଫେକ୍ଟ କରେ ବା ଫଙ୍ଗସ୍ ତା ଭିତରେ ଯାଇକି କାଠ ତା ଗଣ୍ଡିକୁ ସେ ସଂକ୍ରମଣ ବା ଇନଫେକ୍ସନ ହୁଏ ବା ସେଟା କାଟେ, ସେ ଗଛ ରେଜିନ୍ ଫ୍ଲୋ କରେ ଫର୍ ସେଫ୍ଟି ପର୍ପସ୍। ରେଜିନ୍ ମାନେ ୱାନ୍ ଟାଇପ୍ ଅଫ୍ ଲିକ୍ୱିଡ, ସେଟା ଆସିକି ସେ ଧଳା କାଠରେ ମିକ୍ସ ମିକ୍ସ ହେଇଯାଏ ବା ଗ୍ୟାପ୍, ଛୋଟ ଛୋଟ ଗ୍ୟାପ୍ରେ ବି ମିକ୍ସ ହେଇଯାଏ। ସୋ ସେଇଟା ଅଟୋମେଟିକାଲି 8-10 ବର୍ଷ ଭିତରେ, ଏଇଟା 5 ବର୍ଷରେ ଏ ପ୍ରକ୍ରିୟା ଆରମ୍ଭ ହୁଏ। ଗଛ ଯେତେବେଳେ 5 ବର୍ଷ ହେଇଯାଏ, ତାପରେ 8-10 ବର୍ଷରେ ଧୀରେ ଧୀରେ କ'ଣ ହୁଏ ନା ଅଗରଉଡ୍ ବା ବ୍ଲାକଉଡ୍ ବନିଯାଏ। ଇଏ ହେଲା ନେଚୁରାଲ ପ୍ରୋସେସ୍। ସେଟାକୁ ବର୍ତ୍ତମାନ ଇଣ୍ଡିଆରେ ବହୁତ କମ୍ ପୋକ, ବହୁତ ଘଞ୍ଚ ଜଙ୍ଗଲରେ ଏଟା ଦେଖିବାକୁ ମିଳେ। ଲଗଭଗ 5-10% ଅଗରୁଡ୍ ଯିଏ ବନୁଛି ସେଟା ନେଚୁରାଲ ୱେରେ ବନୁଛି। ବିକଜ ଫଙ୍ଗସ୍ ଆଭେଲେବୁଲ୍ ହଉନି ବା ପ୍ରପର କେୟାର ଗଛକୁ ମିଳିପାରୁନି ଜଙ୍ଗଲ ଭିତରେ, ସେଇ ପାଇଁ ବହୁତ କମ୍, ମାନେ ନେଚୁରାଲ ୱେରେ ବନିବା ପରସେଣ୍ଟେଜ ବହୁତ କମ୍, 5-10%। ତ ମ୍ୟାକ୍ସିମମ୍ ଚାଷ କ'ଣ ହୁଏ କି ଆର୍ଟିଫିସିଆଲ ଇନାକୁଲେସନ। ଆର୍ଟିଫିସିଆଲରେ କ'ଣ ହୁଏ, ଯେତେବେଳେ ଗଛଟା 5 ବର୍ଷ ହୁଏ ତାକୁ ଟେଷ୍ଟ କରାଯାଏ, ଗଛ ସୁସ୍ଥ ସବଳ ଅଛି, କିଛି ଡିଜିଜ୍ ନାହିଁ, କିଛି ନାହିଁ। ସେତେବେଳେ ଆର୍ଟିଫିସିଆଲି ଫଙ୍ଗସ୍ ଯାହା କରୁଛୁ ଆମେ ଇନାକୁଲେସନ ମାଧ୍ୟମରେ ସେମ୍ ଚିଜ୍ ଆମେ କରୁଛୁ। ସେଠି ଇନଫେକ୍ସନ କରାଯାଏ ସେ ଗଛରେ। ସୋ ଧୀରେ ଧୀରେ ରେଜିନ୍ ଫ୍ଲୋ ହୁଏ ଯାହାଦ୍ୱାରା କି ଅଗରୁଡ୍ ବନିଯାଏ। ସୋ ଆପଣ ଯଦି ଭାବିବେ ଅଗରୁଡ୍ ବନିବାକୁ ହେଲେ 8-10 ବର୍ଷ ଭିତରେ ତା ଡ୍ୟୁରେସନ୍ ଫୁଲ୍ ହାର୍ଭେଷ୍ଟିଂ ଟିଲ୍ ପ୍ଲାଣ୍ଟେସନ୍ ଟୁ ହାର୍ଭେଷ୍ଟିଂ 8-10 ଇୟର୍ସର ଗୋଟେ ପିରିୟଡ୍ସ ଦରକାର ଯାହାକୁ କି ଅଗରୁଡ୍ ବନିଯାଏ।
ओके। सो आमे आज देखिबा, एटा देखंतु अगरुड नेचुरली तार ग्रेड अनुसार जे आपण देखिबा भारत में अगरुड लकलिया कीमत 1 लाख से 10 लाख जेमती मु कहितली काहेकि ग्रेड अनुसार जदि ए ग्रेड होच अधिका दाम, बी ग्रेड हेले ताठू टिके कम दाम, सी ग्रेड हेले ताठू माने गुटे केजी काठर दाम होची 1 लक्ष टंका ରୁ 10 ଲକ୍ଷ ଟଙ୍କା ଆପଣ ଭାବି ପାରୁଥିବେ। सो तार ग्रेड, तार गुणवत्ता, खुशबू सब ऊपर डिपेंड करे ग्रेड, से अनुसार प्राइस डिसाइड हुए। जोटा आर्टिफिशियल इनाकुलेशन माध्यम तैयारी होची तार दाम फिर भी गोटे केजी रो दाम होची 30,000 ରୁ ନେଇକି 50,000। सो इसका सेम तार परफॉर्म खुशबू बा सेंट बा तार क्वालिटी ऊपर डिपेंड करी 30,000 ରୁ 50,000। सो आमे ଆମର ଯେଉଁମାନେ ଅଛନ୍ତି ଏକ୍ସପର୍ଟିଜ୍, ଯେଉଁମାନେ ଆଗରୁ 15 ବର୍ଷ ହେଲା ଅଗରୁଡ଼ ଚାଷ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାହା ମୋର କନସଲଟେସନରୁ ମୋର ଆଇଡ଼ିଆ ମିଳିଛି କି ଗୋଟେ ଗୋଟେ ଗଛରେ ଲଗଭଗ 5 କେଜିରୁ ନେଇକି 10 କେଜି ଅଗରୁଡ଼ ଏଇ ଯେଉଁ ବ୍ଲାକଉଡ୍ ବାହାରେ। ସୋ ନର୍ମାଲ ଆପଣ ଭାବନ୍ତୁ ଲୋଏଷ୍ଟ ରେଞ୍ଜରେ ନିଅନ୍ତୁ, ସପୋଜ ଯଦି 5 କେଜି ବି ବାହାରିଲା 30,000 ରୁ 50,000 ତା ଦାମ, ଆମେ ଯଦି ଲଗଭଗ ଗୋଟେ 40,000 ଟଙ୍କା ରଖିବା ଗୋଟେ କେଜି, ତ 5 କେଜି ଇଣ୍ଟୁ 40,000, ତ ଲଗଭଗ ସେଇଠି ଗୋଟେ ଗଛରୁ ଯେତେବେଳେ ପ୍ଲାଣ୍ଟେସନ ହବ ଗଛଟା 10 ବର୍ଷରେ 2 ଲକ୍ଷର ପ୍ରଫିଟ୍ ସେ ଆପଣଙ୍କୁ ଦବ। ସୋ ମିନିମମ୍ ଏ ଗଛ ଲାଗେ କେମିତି ନା 8 ଫୁଟ 8 ଫୁଟ ଡିଷ୍ଟାନ୍ସରେ ଲାଗେ। ଯଦି ଆମେ ଗୋଟେ ହିସାବ କରିବା, ଗୋଟେ 2,000 ସ୍କୋୟାର ଫୁଟ ଜାଗା ଆମେ ଯଦି ହିସାବ କରିବା, ଗୋଟେ 2,000 ସ୍କୋୟାର ଫୁଟ ଜାଗାରେ ଲଗଭଗ 25 ରୁ 30ଟା ଗଛ ଲାଗିବ। 30ଟା ଗଛର ଯଦି ହାର୍ଭେଷ୍ଟିଂ ସକ୍ସେସଫୁଲ ହେଲା ତ ଆପଣଙ୍କର 30 ଦୁନେ 60 ଲକ୍ଷ, 10 ବର୍ଷରେ ଆପଣ 50 ରୁ 60 ଲକ୍ଷ ସେଠି ଗୋଟେ ପଇସା, ଗୋଟେ ଭଲ ହାର୍ଭେଷ୍ଟିଂ ବେନିଫିଟ୍ସ ପାଇପାରିବେ। ସୋ ବହୁତ ବନ୍ଧୁ ଆଜି କୁହନ୍ତି କି ଆମର ଓଡ଼ିଶାର ଚାଷୀମାନେ ବହୁତ ଗରିବ, କାହିଁକି ଚାଷରୁ ଏତେ ପ୍ରଫିଟ୍ ନାହିଁ। ସୋ ସାଙ୍ଗମାନେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, କମର୍ସିଆଲ ଫାର୍ମିଂ ଯେଉଁ ବନ୍ଧୁମାନେ କରୁଛନ୍ତି, ଯେଉଁ ଚାଷୀମାନେ କରୁଛନ୍ତି, ଆଜି ସେ ଅର୍କିଡ ଫୁଲ ହଉ, ଗେଣ୍ଡୁ ଫୁଲ ହଉ, ବାଇଗଣ ହଉ, ଥାଇଲାଣ୍ଡ ପିଜୁଳି ହଉ, ଆପଣ ପୋଟଳ ହଉ, ଆପଣ ପଚାରନ୍ତୁ ପିଓରଲି ଯେଉଁମାନେ କମର୍ସିଆଲ ଫାର୍ମିଂ କରୁଛନ୍ତି ସେମାନେ ଆଜି ତାଙ୍କର ଜାଗାରୁ, ସେଇ ଚାଷ ଜମିରୁ, ଏକର ଏକର ଜମିରୁ ବା ଅଧ ଏକର ଜମିରୁ ବା ଗୋଟେ ଗୁଣ୍ଠ ଜମିରୁ ସେମାନେ ଆଜି ଭଲ ଗୋଟେ ପ୍ରଫିଟ୍ ଗେନ୍ କରିପାରୁଛନ୍ତି। ସୋ ସାଙ୍ଗମାନେ କେବେ ଆପଣ ଗୋଟେ ଚାଷ ଉପରେ ଡିପେଣ୍ଡ କରିବେନି, ଖାଲି ଧାନ କି ବିରି ବା ଗଭର୍ଣ୍ଣମେଣ୍ଟ ସବସିଡି ଉପରେ ଆମେ ସବୁବେଳେ ଡିପେଣ୍ଡ କରିକି ବି ଚାଷ କରିପାରିବାନି। ସୋ ଆମକୁ ଗୋଟେ କମର୍ସିଆଲ ଫାର୍ମିଂ, ଏଇଟା ଅଗରୁଡ଼ ଚାଷ ୱାନ୍ ଟାଇପ୍ ଅଫ୍ କମର୍ସିଆଲ, ବିକଜ ଆପଣ ଏ ଗଛକୁ ବଢ଼େଇବାକୁ ହେଲେ ତାର କିଛି ନ୍ୟୁଟ୍ରିସନ୍ସ, କିଛି ପ୍ରୋଟିନ୍ସ, ଯେମିତିକି ମୁଁ କହିଲି ଆର୍ଟିଫିସିଆଲ ଇନାକୁଲେସନ, ସେଠି ଖର୍ଚ୍ଚ ଅଛି। ଯେଠି ଖର୍ଚ୍ଚ କରିବେ ଆପଣ, ଯେଉଁଠି ବି ଖର୍ଚ୍ଚ କରିବେ ତାର ଆଉଟପୁଟ୍ ପାଇବେ। ବୁଝିପାରିଲେ? ତ ଆହୁରି ଡିଟେଲ ଆପରେ ମୁଁ ଡିସ୍କସ୍ କରିବି। ଆପଣ ଦେଖନ୍ତୁ ଏଇଠି ସେଟା ସେମାନେ ଗୋଟେ ଚିପ୍ସ ପ୍ରୋସେସିଂ କେମିତି ହେଉଛି ଆପଣ ଯଦି ଦେଖିବେ, ଏଇଟା ଫାଷ୍ଟ ପିକ୍ଚରରେ ଏଇଟା ତାର ଗଛର ମାନେ ଟିମ୍ବରୁ ବାହାରିଛି। ତାକୁ ଧୀରେ ଧୀରେ କାହିଁକି ତାକୁ ଯଦି ଆମେ ମଝିରୁ କାଟିଦେବା ସେ କ'ଣ ହେବ, କାଠ ବ୍ଲାକ୍ ଉଡ୍ ବି କଟି ଯାଇପାରେ। ସେପାଇଁ ତାକୁ ଦେଖନ୍ତୁ ଗୋଟେ ଛୁରୀରେ, ଧାରୁଆ ଛୁରୀରେ ଧୀରେ ଧୀରେ ଯେମିତି ଆମେ ଆଳୁ ଛେଲନ୍ତି ସେଭଳିଆ ସେମାନେ ସେ ଟିମ୍ବରକୁ ଧୀରେ ଧୀରେ ଛେଲି ଛେଲି ସେମାନେ ଏଇ ବ୍ଲାକ୍ ଉଡ୍ କ୍ରିଏଟ୍ ହେଇଛି। ଆଉ ଏଇ ଯେଉଁ ଛୋଟ ଛୋଟ ଚୋପା ବାହାରୁଛି ଆମେ ତାକୁ କହୁଛୁ ଚିପ୍ସ। ଏ ଚିପ୍ସକୁ ବି ପ୍ରୋସେସିଂ କରିକି ଯେଉଁ ଉଡ୍ ଅଏଲ୍ ମୁଁ ଆପଣଙ୍କୁ ଦେଖେଇଥିଲି, ସେଥିରୁ ଉଡ୍ ଅଏଲ୍ ହୁଏ, ଯାହାର ଦାମ ଯେଉଁଟା ଯଦି ଆମେ ଆର୍ଟିଫିସିଆଲି କରୁଛ ଫିର୍ ବି ଗୋଟେ ଲିଟର ଦାମ 30 ଲକ୍ଷ ଟଙ୍କା ଇଣ୍ଡିଆରେ। ଇଣ୍ଟରନ୍ୟାସନାଲ ରେଟ୍ ଦ୍ୟାଟ୍ ଇଜ୍ ଏ ସେପାରେଟ୍ ଇସ୍ୟୁ। ସୋ ନେକ୍ସଟ ଆମେ ଯିବା, ସେଇଠି ପ୍ରୋସେସ୍ ବହୁତ ଟିକେ ଥାଏ। ପ୍ରୋସେସ୍ ହେଉଛି କି ସଏଲ୍ ସିଲେକ୍ସନ୍, ସେଇଟା ଆମେ ସଏଲ୍, ପ୍ରପର୍ ସଏଲ୍ ଆମକୁ ସିଲେକ୍ଟ କରିବାକୁ ପଡ଼ିବ, ବିକଜ ସଏଲ୍ ଟେଷ୍ଟିଂ ହୁଏ ସେଇଠି। ନ୍ୟୁଟ୍ରିସନ୍ସ, ପ୍ରୋଟିନ୍ସ କ'ଣ ଅଛି, କ'ଣ ସର୍ଟେଜ୍ ଅଛି, ଆମକୁ ସେଇଟା ଦେବାକୁ ପଡ଼େ। ପ୍ଲାଣ୍ଟ ଚୁଜ୍ ବି ମେଜର ଫ୍ୟାକ୍ଟର, ବିକଜ ପ୍ଲାଣ୍ଟସ୍ ଆମେ ଯେଉଁ ଚୁଜ୍ କରିବା, ଦେଖନ୍ତୁ ଆମର ଓଡ଼ିଶା ଗୋଟେ ଗ୍ରୀଷ୍ମ ଜାତୀୟ ଦେଶ ବୋଲି ଦେଶ ତ ନୁହଁ, ରାଜ୍ୟ କହିପାରିବା, ବିକଜ ମାକ୍ସିମମ୍ ଟାଇମ୍ ଦେଖି ଆମର ଥଣ୍ଡା ଦିନ ଛାଡ଼ିଲା ପରେ ଆଉ ସବୁବେଳେ 30 ଡିଗ୍ରୀ ପାଖାପାଖି ତା ଉପରୁ ଟେମ୍ପରେଚର, ଆଉ ଖରାଦିନେ 45-47 ଡିଗ୍ରୀ ଟେମ୍ପରେଚର। ତ ସେଇଠି ଆମର ଗଛ ଏମିତି ହେବା ଦରକାର ଯେଉଁଟାକି 45-47 ଡିଗ୍ରୀ ଟେମ୍ପରେଚର କୁ ରେଜିଷ୍ଟ କଲା ଭଳିଆ।
से ପାଇଁ ପ୍ଲାଣ୍ଟ ଯୋଉଟା ଆମେ ଅଣାଯାଏ ବା ଯୋଉଟା ଓଡ଼ିଶା ପାଇଁ ସ୍ପେଶିଆଲି ସେଟା ପ୍ରିପେୟାର କରାଯାଏ, ବହୁତ ଗୁଡ଼େ କମ୍ପାନୀ ପ୍ରିପେୟାର କରୁଛନ୍ତି ବି, ତାକୁ ଟାଇମ୍ ଲାଗେ ବର୍ଷ 2 ବର୍ଷ, ସେଇ ଟାଇପ୍ର ପ୍ଲାଣ୍ଟେସନ୍ ପ୍ରୋସେସ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇନାକୁଲେସନ୍ ଇନାକୁଲେସନ୍ ପ୍ରୋସେସ୍ ମେଜର ବିକଜ 5 ବର୍ଷ ପରେ ଗଛର ଫିଜିକାଲ ବା ଏଭ୍ରିଥିଙ୍ଗ ଟେଷ୍ଟ କଲା ପରେ ଇନାକୁଲେସନ୍ ହୁଏ ଅଗର ଫର୍ମେସନ୍ ପାଇଁ। ଚିପ୍ସ ପ୍ରୋସେସିଂ ଦେନ୍ ମାର୍କେଟିଂ, ଇଏ ସବୁ ଭାଇଟାଲ ପାର୍ଟସ୍ ଅଛି। ବିକଜ ଯେହେତୁ ଟେକ୍ନିକାଲ ଟିକେ ଇନଭଲଭମେଣ୍ଟ ରହୁଛି, ତେଣୁ ଜଣେ ସାଧାରଣ ଚାଷୀ ଏ ଚାଷ କରିବା ଟିକେ କଷ୍ଟ ହେଇଯାଏ। ବଟ୍ ଆମେ ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ ହେବୁ, ସଏଲ୍ ସିଲେକ୍ସନ୍ ଟୁ ନେଇକି ପ୍ଲାଣ୍ଟ ଚୁଜ୍, ପ୍ଲାଣ୍ଟେସନ୍ ପ୍ରୋସେସ୍, ଇନାକୁଲେସନ୍, ଚିପ୍ସ ପ୍ରୋସେସିଂ ଟୁ ମାର୍କେଟିଂ, ଏଭ୍ରି ସପୋର୍ଟସ୍ ଆମେ ପ୍ରୋଭାଇଡ଼ କରିବୁ। ଆପଣଙ୍କ ପାଖରେ ଯଦି ଲ୍ୟାଣ୍ଡ ଅଛି ଆପଣ ଆମକୁ କନେକ୍ଟ କରିବେ, ତ ଆମେ ଆପଣଙ୍କୁ ପ୍ରୋସେସ୍ ଏଭ୍ରି ପ୍ରୋଭାଇଡ଼ କରିକି ଆଜ୍ ଏ କନସଲଟାଣ୍ଟ ହିସାବରେ ସର୍ଭିସ୍ ପ୍ରୋଭାଇଡ଼ କରିବୁ। ଯଦି ବା ଆପଣଙ୍କ ପାଖରେ ଲ୍ୟାଣ୍ଡ ନାହିଁ, ଆପଣ ଚାହୁଁଛନ୍ତି ଏ ଚାଷରେ ଗୋଟେ ଛୋଟ ପାର୍ଟ ଆଜ୍ ଏ କୋଓନରସିପ୍ରେ ରହିବା ପାଇଁ, ସୋ ଆମେ ବି ଗୋଟେ ବଡ଼ ପ୍ଲାଣ୍ଟେସନ୍ ବିଗ୍ ପ୍ଲାଣ୍ଟେସନ୍ ହେବାକୁ ଯାଉଛି ଇନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ନିୟର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆଉ ଖୋର୍ଦ୍ଧାରୁ 50-60 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ସୁଇଟେବୁଲ୍ ଆଗ୍ରିକଲଚର ଲ୍ୟାଣ୍ଡରେ ନିୟର ଆବାଉଟ୍ 50 ଏକର୍ସ ଲ୍ୟାଣ୍ଡରେ ଆମେ ଗୋଟେ ପ୍ଲାଣ୍ଟେସନ୍ ଅଗରଉଡ୍ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟର ଫର୍ମେସନ୍ ତିଆରି ହେଇସାରିଲାଣି, ଏଭ୍ରିଥିଙ୍ଗ ଇଜ୍ ରେଡ଼ି, ଆମେ କରିବାକୁ ଯାଉଛୁ। ଯଦି ଆପଣ ଚାହିଁବେ ଏ ପାର୍ଟ ହେବା ପାଇଁ ଏ ପ୍ରୋଜେକ୍ଟରେ ଆଜ୍ ଏ କୋଓନରସିପ୍ ହିସାବରେ, ଆପଣ ବି ଆମ ସାଙ୍ଗରେ ଆସିପାରିବେ। ସୋ ସେଇଟା କେମିତି ପାର୍ଟ ସେଇଟା ସେପାରେଟ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଜିର ଭିଡ଼ିଓ ବେସିକାଲି ଟେକ୍ନିକାଲ ପ୍ରୋସେସ୍ ଉପରେ ଅଛି, ବଟ୍ ଷ୍ଟିଲ୍ ଲାଷ୍ଟକୁ ବି ଟିକେ ଆଇଡ଼ିଆ ଦେଇଦେବି। ଯେମିତିକି ଆପଣଙ୍କୁ ମୁଁ କହିଲି ଯେ 50 ଏକର ଲ୍ୟାଣ୍ଡ ଆମେ ସେଇଠି ପ୍ଲାନିଂ ଅଛି ନିୟର ବାଲୁଗାଁ ପୂର୍ବରୁ NH-16ରୁ ଜଷ୍ଟ 5 କିଲୋମିଟର ଡିଷ୍ଟାନ୍ସରେ କୁହୁଡ଼ି ଗୋଟେ ପ୍ଲେସ୍ ଅଛି, ସେଇଠି ଆମେ ଗୋଟେ 50 ଏକର ଅଗରଉଡ୍ ପ୍ଲାଣ୍ଟେସନ୍ର ପ୍ଲାନ୍ ଅଛି। ସୋ ଯଦି ଆପଣ ଚାହୁଁଛନ୍ତି କି ଆମ ସାଙ୍ଗରେ ଗୋଟେ କୋନ୍ ହିସାବରେ ଆସିବେ, ଅଗରଉଡ୍ ପ୍ଲାଣ୍ଟେସନ୍ରେ ଆପଣ ଭାଗ ନେବେ ବା ଅଗରଉଡ୍ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟରେ ଆଜ୍ ଏ କୋଓନରସିପ୍ରେ ଆପଣ ରହିବେ, ସୋ ଆପଣ ଏଇଠି କ'ଣ କରିପାରିବେ, କିଛି ଲ୍ୟାଣ୍ଡ ଆପଣଙ୍କର ପକେଟ୍ ପରମିଟ୍ ଅନୁସାରେ 1500 ସ୍କୋୟାର ଫୁଟ, 2000 ସ୍କୋୟାର ଫୁଟ ବା 4-3000 ଆପଣଙ୍କର ଚଏସ୍ ଅନୁସାରେ ସମ୍ ସର୍ଟ ଅଫ୍ ଲ୍ୟାଣ୍ଡ ଆପଣ ଏଠି ନେଇପାରିବେ। ସେଠି ଆମେ ଏଭ୍ରିଥିଙ୍ଗ ଆପଣଙ୍କ ପ୍ଲାଣ୍ଟେସନ୍ ପ୍ରୋସେସ୍ ଟୁ ନେଇକି ପ୍ଲାଣ୍ଟିଂ ଟୁ ନେଇକି ହାର୍ଭେଷ୍ଟିଂ ଅଲ୍ ଟାଇପ୍ ଅଫ୍ ସପୋର୍ଟସ୍ ଆମେ ପ୍ରୋଭାଇଡ଼ କରିବୁ ୱିଥ୍ ୱାରେଣ୍ଟି ବି। ବିକଜ ଗଛ ଆମେ ଲଗାଇଲା ପରେ ଗଛର ବି ମୋଟାଲିଟି ହୁଏ, ତ ଗଛର ମୋଟାଲିଟି ହେଲେ 5 ବର୍ଷ ଭିତରେ ଗଛ ଯଦି ମରିଯାଉଛି ତ ଚେଞ୍ଜ ହେବ। ତାପରେ ଆମର ଇନ୍ସୁରାନ୍ସ ସପୋର୍ଟ ଅଛି। ତ ସବୁ ପ୍ରକାର ଫ୍ୟାସିଲିଟିଜ୍ ଆମେ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆଜ୍ ଏ କୋଓନର ହିସାବରେ ଆପଣ ଯେମିତି ଦେଖିଲେ ଏଠି ଜିଓ ଟ୍ୟାଗିଂ ହେଉଛି 5 ବର୍ଷ ପରେ, ହାର୍ଭେଷ୍ଟିଂ, ସେଲ୍ ସପୋର୍ଟ, ସବୁ ଜିନିଷ ଆପଣ ଏଇଠି ପାଇପାରିବେ। ସୋ ନର୍ମାଲି ଧର ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବି, ଆପଣ ଭାବୁଛନ୍ତି ଗୋଟେ 2000 ସ୍କୋୟାର ଫୁଟର ଲ୍ୟାଣ୍ଡରେ ଆପଣଙ୍କ ପାଖରେ ଅଧିକା ଜାଗା ନାହିଁ, ବଟ୍ ଆପଣ ଏଇ ଯେଉଁ 50 ଏକର ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ ହେଉଛି, ଆପଣ ଭାବିବେ ମୁଁ ଗୋଟେ 2000 ସ୍କୋୟାର ଫୁଟର ଜାଗାରେ ମୁଁ ଚାହୁଁଛି କିଛି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିବି ଫର୍ ଏକ୍ଜାମ୍ପଲ୍। ତ ଆପଣଙ୍କୁ ସେଇଠି କ'ଣ ମିଳିବ, ଆପଣ ଲ୍ୟାଣ୍ଡ ତ ପେମେଣ୍ଟ କଲେ, ଡିଟେଲ ଆମେ ଆପଣ ଆମ ସାଙ୍ଗରେ କଥା ହେବେ, ଆମେ ଆପଣଙ୍କୁ କହିଦେବୁ। ପେମେଣ୍ଟ କରିସାରିଲା ପରେ ଲ୍ୟାଣ୍ଡ ଆପଣଙ୍କ ନାଁରେ ହେଇଗଲା, ପଟ୍ଟା ଆପଣଙ୍କ ସାଙ୍ଗରେ ବାହାରିଗଲା। ଆଗ୍ରିମେଣ୍ଟ ଆପଣ ଲିଜ୍ ଆଗ୍ରିମେଣ୍ଟ ରହିବେ, ବିକଜ ଗଛ 15 ବର୍ଷ ପର୍ଯ୍ୟନ୍ତ ଲାଗିବ, ବିକଜ ଯେହେତୁ 8ରୁ 10 ବର୍ଷ ହାର୍ଭେଷ୍ଟିଂ ପିରିୟଡ଼। ଯଦି କେଉଁ ଗଛ ମୋଟାଲିଟି ହେଲା ବା ଗଛ ଡେଡ୍ ହେଇଯାଉଛି 2 ବର୍ଷରୁ 3 ବର୍ଷ, ପୁଣି ଆମକୁ ଗଛକୁ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, ବିକଜ ରିପ୍ଲେସମେଣ୍ଟ ୱାରେଣ୍ଟି ଅଛି 5 ଇୟର। ତେଣୁ ଆମେ ସେପାଇଁ ଅନ୍ ଆନ୍ ଆଭରେଜ 5 ବର୍ଷ ଆଉ 3 ବର୍ଷ ସରି ଆଉ 5 ବର୍ଷ ଆମେ ଏକ୍ସଟ୍ରା ରଖିଛୁ, 15 ଇୟର୍ସରେ ଆମେ ଭାବୁଛୁ। ତ 10ରୁ 15 ବର୍ଷରେ ଟୋଟାଲ ହାର୍ଭେଷ୍ଟିଂ କମ୍ପ୍ଲିଟ୍ ହେଇଯିବ ଡେଫିନେଟଲି। ସୋ ଯଦି ଆମେ ଭାବିବା ଗୋଟେ 2000 ସ୍କୋୟାର ଫୁଟ ଲ୍ୟାଣ୍ଡରେ 25ରୁ 30ଟା ଗଛ ଲାଗିବ, 30ଟା ଗଛ ଯଦି ଲାଗୁଛି, ସୋ ଆପଣଙ୍କୁ ଷ୍ଟାର୍ଟିଂରୁ ମୁଁ କହିଥିଲି କି ଗୋଟେ ଗଛରେ ଆଜିକାର ଯେଉଁ କାଠର ଦାମ ଅଛି, ଲଗଭଗ 2 ଲକ୍ଷର ପ୍ରଡକ୍ସନ୍ ସେ ଦବ ଆଫ୍ଟର 10 ଇୟର୍ସ ବା ୱିଦିନ୍ 10 to 15 ଇୟର୍ସ। ଓକେ, ସୋ ଆପଣଙ୍କ ଯେଉଁ 2000 ସ୍କୋୟାର ଫୁଟରେ ଜାଗା, ଆମେ ଯାହା ପ୍ରୋଜେକ୍ଟରେ ଆମର ଅଛି ପ୍ଲାନିଂ ଅନୁସାରେ, ତ ଆପଣଙ୍କୁ ମୋଟାମୋଟି ସବୁ ଖର୍ଚ୍ଚ 5 ଲକ୍ଷ ଭିତରେ ହେଇଯିବ। ରେଜିଷ୍ଟ୍ରେସନ୍ ଏଭ୍ରିଥିଙ୍ଗ ଇନକ୍ଲୁଡ଼ିଂ ଅଲ୍, ଆପଣ 5 ଲକ୍ଷ ଦେଲେ ଆପଣଙ୍କର 2000 ସ୍କୋୟାର ଫୁଟର ଗୋଟେ ଜାଗା ପଟ୍ଟା ଆପଣଙ୍କୁ ମିଳିଗଲା, ଗୋଟେ ଲ୍ୟାଣ୍ଡ ଓନରସିପ୍ ଆପଣ ହେଇଗଲେ। ତ ସେଇ 2000 ସ୍କୋୟାର ଫୁଟ ଜାଗାରେ ଆପଣଙ୍କର 30ଟା ପ୍ଲାଣ୍ଟ ଲାଗିଯିବ।
ପ୍ଲାଣ୍ଟର ପ୍ଲାଣ୍ଟେସନ୍ ଟୁ ନେଇକି ହାର୍ଭେଷ୍ଟିଂ ଏଭ୍ରିଥିଙ୍ଗ ଆମେ ଆପଣଙ୍କୁ ସପୋର୍ଟ ପ୍ରୋଭାଇଡ଼ କରିବୁ। ତ ଯେତେବେଳେ ହାର୍ଭେଷ୍ଟିଂ ହେବ 50-50% ସେୟାରିଂ ରହିବ। ବିକଜ ଯେହେତୁ ପ୍ଲାଣ୍ଟସ୍ ଆମେ ଦେଉଛୁ, ଆମେ ତାକୁ କେୟାର ନେଉଛୁ, ଆମେ ତାକୁ ମେଣ୍ଟେନାନ୍ସ କରୁଛୁ, ଜିଓ ଟ୍ୟାଗିଂ, ବାଉଣ୍ଡ୍ରି, ଏଭ୍ରିଥିଙ୍ଗ ଅଲ୍ ଟାଇପ୍ ଅଫ୍, ବିକଜ ସେଠି ଲେବର ଏଭ୍ରିଥିଙ୍ଗ ସପୋର୍ଟସ୍ ରହିବ। ଯେତେବେଳେ ହାର୍ଭେଷ୍ଟିଂ ସପୋର୍ଟସ୍, ଲିଗାଲ ଏଭ୍ରି ସପୋର୍ଟସ୍ ଆମେ ପ୍ରୋଭାଇଡ଼ କରୁଛୁ। ତ ହାର୍ଭେଷ୍ଟିଂ ବେନିଫିଟ୍ସ ବା ପ୍ରଡକ୍ସନ୍ ଯାହା ସେଲ୍ କଷ୍ଟ ଆସିବ ମାର୍କେଟରେ, କାହିଁକିନା ଆଜିର ହିସାବରେ ଆମେ ଭାବୁଛେ କି ଗୋଟେ ଗଛରେ 2 ଲକ୍ଷ ବାହାରିବ। ସୋ 10 ବର୍ଷ ପରେ ମେ ବି ସେଇ ଗଛରୁ 2 ଲକ୍ଷ ଜାଗାରୁ 4 ଲକ୍ଷ 5 ଲକ୍ଷ ବି ବାହାରିବ ଡେଫିନେଟଲି। ବିକଜ କାଠର ଦାମ କେବେ କମୁନି, ଧୀରେ ଧୀରେ ଆପଣ ଦେଖିବେ ଏଭ୍ରି ଇୟର ସବୁ ଜିନିଷ ଗ୍ରୋଇଂ ଅଛି। ସୋ 10 ବର୍ଷର ଆମେ ଯଦି ଭାବିବା ଗୋଟେ ଗଛରୁ 5 ଲକ୍ଷ ବି ବାହାରେ, ଆପଣଙ୍କର 2.5 ଲକ୍ଷ, ଆମର 2.5 ଲକ୍ଷ। ସୋ 30 ପ୍ଲାଣ୍ଟସ୍, 30ରୁ ଭାବନ୍ତୁ ସପୋଜ ଗୋଟେ 2% ମୋର୍ଟାଲିଟି, 25ଟା ପ୍ଲାଣ୍ଟ ବି ଯଦି ସକ୍ସେସଫୁଲି, 25 ନୁହଁ ବିକଜ ଯେହେତୁ ୱାରେଣ୍ଟି ଅଛି, ଆମେ 30 to 30 ଯଦି ଆମେ ନେବା, ତାପରେ ଅନ୍ ଆନ୍ ଆଭରେଜ କିଛି ଗୋଟେ କାଲକୁଲେସନ୍ସ ଆମେ ମାଇନସ୍ କରିବା, ନୋ ପ୍ରୋବ୍ଲେମ୍। ଗୋଟେ 30 ପ୍ଲାଣ୍ଟସର ଯଦି ପ୍ରୋଜେକ୍ସନ୍ ଲେଖିବେ, ଆପଣ 2.5 ଲକ୍ଷ ଇଣ୍ଟୁ 30, ତ ନିୟର ଆବାଉଟ୍ 75 ଲାକ୍ସ ଆପଣଙ୍କ ସେ। ଏଇଟା ମୁଁ କହିଲି ଆଜିର ଦାମରୁ ମାତ୍ର 2x, 2.5x। ବଟ୍ 10 ବର୍ଷରେ ଡିମାଣ୍ଡ ଅନୁସାରେ କ'ଣ ହେବ, ଦ୍ୟାଟ୍ ଇଜ୍ ସେଟା ମାର୍କେଟ ହିଁ କହିପାରିବ। ସୋ ନିହାତି 75 ଲକ୍ଷ ନ ହଉ, 50 ଲକ୍ଷ ବି ହଉ, ବିକଜ ଏଇଠି ଆପଣଙ୍କୁ ଯେତେବେଳେ ଲ୍ୟାଣ୍ଡ ହେବ, ଚାଷ ହେବ, ସମ୍ ସର୍ଟ ଅଫ୍ ଗୋଟେ ନୋମିନାଲ ଲିଜ୍, ଯେହେତୁ ଆପଣ 15 ବର୍ଷ କରୁଛନ୍ତି, ତ ଆପଣଙ୍କୁ ଗୋଟେ ଲିଜ୍ ଆମାଉଣ୍ଟ ବି ମିଳିବ। ଲିଜ୍ ରେଣ୍ଟ ଯେଉଁଟାକୁ ଆମେ କହୁଛେ, ଲିଜ୍ ଆଗ୍ରିମେଣ୍ଟ ହେଲା ପରେ। ସୋ ସେଇଠି ବି ଆପଣ ସମ୍ ଆମାଉଣ୍ଟ ପାଇଯିବେ। ଆଇ ଥିଙ୍କ ଯାହା ବି ଆମାଉଣ୍ଟ ଅଛି, ଦ୍ୟାଟ୍ 15 ଇୟର୍ସରେ ଆପଣଙ୍କର ଏମିତି ଗୋଟେ ଆମାଉଣ୍ଟ ଅଛି, ଆପଣ ଦେଖିପାରିବେ। ହଁ, ଯଦି 2,000 ସ୍କୋୟାର ଫୁଟ ଜଣେ ନେଉଛି 10,000 ଟଙ୍କା ପର କ୍ୱାର୍ଟର ପାଉଛି, ମାନେ ଲଗଭଗ 15 ବର୍ଷରେ ଯଦି 5 ଲକ୍ଷ ଟଙ୍କା ଦେଇକି ଜାଗାଟା କିଣିଥିବ, 2,050 ଟଙ୍କା ପର ସ୍କୋୟାର ଫୁଟ, 2,000 ସ୍କୋୟାର ଫୁଟକୁ ଯଦି ସେ 5 ଲକ୍ଷ ଯାଇକି କିଣିଥିବ, ତ ତାର 15 ବର୍ଷରେ ସେ ରେଣ୍ଟ ବାବଦରେ ଏଇଠି 6 ଲକ୍ଷ ପାଇଯାଇଥିବ। ଯେଉଁ କ୍ୱାର୍ଟରଲି ରେଣ୍ଟ ହେଉଛି, ଆପଣ ରେଣ୍ଟ ବାବଦରେ ଆପଣ 6 ଲକ୍ଷ ପାଇଗଲେ। ଜାଗା ତ ଆପଣଙ୍କ ପାଖରେ ଅଛି। ତେଣୁ ହାର୍ଭେଷ୍ଟିଂ ବେନିଫିଟ୍, ଆମେ ତ ମୁଁ କହିଲି 2x ହେଲେ ବା 2.5x ହେଲେ ଆପଣ 75 ଲକ୍ଷ, ଆପଣ 50 ଲକ୍ଷ ବି ଧରନ୍ତୁ। ଇନଭେଷ୍ଟମେଣ୍ଟ 6 ଲାଖରେ ଆପଣ ଜାଗା କିଣିଲେ, ଜାଗା ତ ଆପଣଙ୍କର ଡେ ୱାନ୍ ହେଇଗଲା, ପଟା ବାହାରିଗଲା। ରେଣ୍ଟ ଯେଉଁ ପାଇବେ କ୍ୱାର୍ଟରଲି ସମ୍ ରେଣ୍ଟ ପାଉଛନ୍ତି 10,000 ଲେଖା, ବର୍ଷକୁ 40,000, 15 ବର୍ଷରେ 15×4 = 60, 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଆପଣ ରେଣ୍ଟ ହିସାବରେ ପାଇଲେ। ଦେନ୍ ହାର୍ଭେଷ୍ଟିଂ ବେନିଫିଟ୍ ଆପଣ ପାଇଲେ 50-50%, 50%। ତ 50% କିଛି ନହେଲେ 40ରୁ 50 ଲକ୍ଷ ବି ଆସୁ। ବିକଜ ଗଛ ମୋର୍ଟାଲିଟି ହେଇପାରେ, ଆମେ ମନା କରିବାନି, 1-2% ମୋର୍ଟାଲିଟି ହେଇପାରେ। ତେଣୁ ସେଇ ଦୃଷ୍ଟିରୁ ବା ଆମେ ହିସାବ କଲୁ ଗୋଟେ 40-50 ଲାକ୍ସର ଯଦି ଆସିଲା, କିଛି ଖରାପ ନୁହଁ। ସୋ ଏଇଟା ଗୋଟେ 1,000 ସ୍କୋୟାର ଫୁଟରେ ମୁଁ ହିସାବ କରିଥିଲି। ଆପଣ ବିକଜ 1,000 ସ୍କୋୟାର ଫୁଟ ଆମେ କାହାକୁ ଦଉନୁ, ବିକଜ ବହୁତ ଛୋଟ ଲ୍ୟାଣ୍ଡ ହେଇଯିବ। ତ ମିନିମମ୍ 1,500 ସ୍କୋୟାର ଫୁଟ ନେଇକି ଏଭବ ଯିଏ ଯାହା ବି ଏଠି ନେଇପାରିବ। ସୋ ଆପଣ ଯଦି ଦେଖିବେ, ସିମ୍ପଲ ଯଦି ବି ଆପଣ 1,500 ସ୍କୋୟାର ଫୁଟ ନେଉଛନ୍ତି ବା 2,000 ସ୍କୋୟାର ଫୁଟ ନେଉଛନ୍ତି, ଇଣ୍ଟୁ 250, ମିନିମମ୍ 1 ଲାଖ ବୁକିଂ ଆମାଉଣ୍ଟ ଦେଲେ, ଆପଣ ଚାହିଁଲେ ସପ୍ତାହେ ଭିତରେ ବି ଫୁଲ୍ ଆମାଉଣ୍ଟ ଦେଇକି ରେଜିଷ୍ଟ୍ରେସନ ନେଇଯାଆନ୍ତୁ। ରେଜିଷ୍ଟ୍ରେସନ ନେଇସାରିଲା ପରେ ଆପଣଙ୍କର ପଟା ବାହାରିଯିବ। ପଟା ବାହାରି ସାରିଲା ପରେ ଆପଣଙ୍କ ସାଙ୍ଗରେ ଗୋଟେ ଆଗ୍ରିମେଣ୍ଟ ସାଇନ୍ ହେବ। ବିକଜ ଯେହେତୁ 15 ଇୟର୍ସର ପ୍ରୋଜେକ୍ଟ, ତ ଆମକୁ ଯେମିତି ଆମେ ସେଲ୍ ଡିଡ୍ କରୁଛେ, ସେଇ ଟାଇପ୍ର ଏ ଡିଡ୍ଟା ବି, ସରି ଏ ଆଗ୍ରିମେଣ୍ଟଟା ବି ଆମର କୋର୍ଟରେ ପ୍ରପରଲି ରେଜିଷ୍ଟର ହେବ। ତେଣୁ ଲିଜ୍ ଆଗ୍ରିମେଣ୍ଟ ଯାହା ଅଛି ପର କ୍ୱାର୍ଟର ଅନ୍ ଆନ୍ ଆଭରେଜ, ଆଇ ଥିଙ୍କ ବର୍ଷକୁ ନିୟର ଆବାଉଟ୍ କ୍ୱାର୍ଟରଲି 2% ଭଳିଆ ଗୋଟେ ରେଭିନ୍ୟୁ ଦିଆହେଉଛି। ବିକଜ ଆଗ୍ରିମେଣ୍ଟ ଯେହେତୁ ଅଛି, ଆଗ୍ରିମେଣ୍ଟ ଅନୁସାରେ ଆମେ ଗୋଟେ କନସୋଲେସନ୍ ପ୍ରାଇସ୍ ଦେଉଛୁ। ବଟ୍ ଦ୍ୟାଟ୍ ଟୁ ଯେଉଁ ପ୍ରାଇସ୍ ଆପଣ ପାଇବେ 15 ବର୍ଷରେ, ଆପଣ ଦେଖିବେ ସେ ପ୍ରାଇସ୍ ଆପଣଙ୍କର ଯେଉଁ ଲ୍ୟାଣ୍ଡ ପାଇଁ ଯେତିକି ଦେଇଥିବେ ତାଠାରୁ ଅଧିକା ପାଉଛନ୍ତି। ବିକଜ ଯଦି 2,000 ସ୍କୋୟାର ଫୁଟରେ ଆମେ ହିସାବ କରୁଛେ, ଲ୍ୟାଣ୍ଡ ପାଇଁ ଆମେ 5 ଲକ୍ଷ ଦେଉଛେ, କିନ୍ତୁ ରେଣ୍ଟ ହିସାବରେ 15 ବର୍ଷରେ ଆମେ 6 ଲକ୍ଷ ପାଇଗଲେ। ହାର୍ଭେଷ୍ଟିଂ ବେନିଫିଟ୍ 50-50, ଯାହା ଆପଣଙ୍କର ହାର୍ଭେଷ୍ଟିଂ ପ୍ରଫିଟ୍ ହେଲା 50% ଲ୍ୟାଣ୍ଡ ଓନର, 50% କମ୍ପାନୀ। ସୋ ଦୋସ୍ତ, ଆଇ ଥିଙ୍କ ଆପଣ ଜାଣିପାରୁଥିବେ ଏ ଗଛ କେତେ ମୂଲ୍ୟବାନ, ଆଉ ଗଛର କ'ଣ କ'ଣ ପ୍ରଡକ୍ଟସ୍ ବାହାରେ, ସବୁ ଜିନିଷ ମୁଁ ଆପଣଙ୍କୁ କହିଲି। ସୋ
ଯଦି ଆପଣ ଭାବୁଛନ୍ତି ଏଇଠି ଗୋଟେ ପ୍ରଫିଟେବଲ୍ ବା ଆପଣ କିଛି ନିଜେ ଏଇ ବଡ଼ ଗୋଟେ ଯୋଉ ଆମେ ଅଗରଉଡ଼ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ କରିବାକୁ ଯାଉଛୁ, ଆପଣ ଗୋଟେ ଆଜ ଏ କୋନର ହିସାବରେ ଆମ ସାଙ୍ଗରେ ବା ଫାଉଣ୍ଡର ମେମ୍ବର ହିସାବରେ ଭାବନ୍ତୁ ଆମ ସାଙ୍ଗରେ ଆଜି ଆସୋସିଏଟ୍ ହେବାକୁ ଚାହୁଁଛନ୍ତି। ଫ୍ୟୁଚରରେ ଗୋଟେ ଫାଇନାନ୍ସିଆଲ ଗେନ୍, ଗୋଟେ ଫାଇନାନ୍ସିଆଲ ଫ୍ରିଡମ୍ ବା ଗୋଟେ ବ୍ରାଇଟ୍ ଫ୍ୟୁଚର ଆପଣଙ୍କର ଇଚ୍ଛା ଅଛି, ଗୋଟେ ଲଙ୍ଗ ଟର୍ମ କିଛି କ୍ୟାପିଟାଲ ଗେନ୍, ଗୋଟେ କର୍ପସ୍ ଆମାଉଣ୍ଟ ଆପଣ ସପୋର୍ଟ ଗୋଟେ ଛୋଟ ଆମେ କ'ଣ କରୁଛେ ଇନ୍ସୁରାନ୍ସ କରୁଛେ ବା ଅଦର ଜାଗାରେ ଆମେ ଇନଭେଷ୍ଟମେଣ୍ଟ କରୁଛେ, ଗୋଟେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଆମର କାହାର ପିଲା ପାଠ ପଢ଼ିବାର ଅଛି, କାହାର ଗୋଟେ ଘର ବନେଇବାର ଅଛି, କାହାର ଗୋଟେ ଗାଡ଼ି କରିବାର ଅଛି, ବା କିଛି ବି ଆମର ଗୋଟେ ସ୍ୱପ୍ନ ଅଛି ବା ଡ୍ରିମ୍ସ ଅଛି, ଆପଣ ଗୋଟେ ସ୍ମଲ୍ ଆମାଉଣ୍ଟ ଏଠି ଇନଭେଷ୍ଟ କରି ବା ଗୋଟେ ଜାଗା ଲ୍ୟାଣ୍ଡ, କାହିଁକିନା ଆପଣ ଇନଭେଷ୍ଟମେଣ୍ଟରେ ଆପଣ ଜାଗା ପାଇଯାଉଛନ୍ତି, ଯେତିକି ଆମାଉଣ୍ଟ ଆପଣ ଦେଉଛନ୍ତି ସେତିକି ଆମାଉଣ୍ଟରେ ଆପଣ ଜାଗା ଆପଣଙ୍କର ହେଇକି ଆପଣଙ୍କର ପଟା ହେଇଯାଉଛି। ସୋ ଦ୍ୟାଟ୍ ଇଜ୍ ଆପଣଙ୍କର କ୍ଲିୟର ହେଇଗଲା ଲିଗାଲ ମ୍ୟାଟର। ଦେନ୍ ଗଛ ଆପଣ ଲିଜ୍ ରେଣ୍ଟ ପାଇଲେ, ସେକେଣ୍ଡ ପ୍ରଫିଟ୍। ଥାର୍ଡ ପ୍ରଫିଟ୍ରେ ଆପଣ ଗଛ ବା ହାର୍ଭେଷ୍ଟିଂ ବେନିଫିଟ୍ ପାଇଲେ। ସୋ ଦୋସ୍ତ ଗୋଟେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଆପଣ ଏଇଠି ପାଇପାରିବେ। କି ଫ୍ୟୁଚର ଯଦି ଆପଣ ସେମିତି କିଛି ଗୋଟେ ଡ୍ରିମ୍ସ ଅଛି 40 ଲକ୍ଷ 50 ଲକ୍ଷ କି କୋଟିଏ ଟଙ୍କାର ଗୋଟେ ଡ୍ରିମ୍ସ ଅଛି କିଛି ଆଗକୁ କରିବେ, ସେ ଗୋଟେ ଆଜ ଏ ପାର୍ଟ ଆମ ସାଙ୍ଗରେ ଆଜ ଏ ପାର୍ଟ ହେଇକି ଆପଣ ଆମ ସହିତ ଆଗକୁ ବଢ଼ିପାରିବେ। ସୋ ଦୋସ୍ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଆହୁରି କିଛି ବହୁତ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ସୋ ଯେଉଁମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ଆପଣ ଡେସ୍କ୍ରିପସନ୍ରେ ବା ନମ୍ବର୍ସ ଦିଆଯାଇଛି, କଲ୍ ବା ହ୍ୱାଟ୍ସଆପ୍ ଏନି ୱେ ଆପଣ କଣ୍ଟାକ୍ଟ କରନ୍ତୁ। ଏ ପ୍ରୋଜେକ୍ଟରେ ଗୋଟେ ପାର୍ଟ ରୁହନ୍ତୁ। ଆପଣ ଦେଖିବେ ଡେଫିନେଟଲି, ମୁଁ ମୋର ବିଶ୍ୱାସ ଆଶା ଆଉ ବିଶ୍ୱାସ ଗୋଟେ ଭଲ ଗେନର ହେଇପାରିବେ। ବଟ୍ ଷ୍ଟିଲ୍ ଆପଣଙ୍କର ମନି, ଆପଣଙ୍କର ଜିନିଷ ଆପଣ ଡିସାଇଡ୍ କରିପାରିବେ ପକେଟ୍ସ ଅନୁସାରେ। ପକେଟ୍ ବା ଆପଣଙ୍କର ଇନକମ୍ ଏଭ୍ରିଥିଙ୍ଗକୁ କାଲକୁଲେଟ୍ କଲା ପରେ ଯଦି କିଛି ପକେଟ୍ ପରମିଟ୍ କରୁଛି, ମୁଁ କହିବି କି ଆପଣ ଆସିକି ଏ ପ୍ରୋଜେକ୍ଟକୁ ଥରେ ଦେଖି ନିଅନ୍ତୁ, ପ୍ରୋଜେକ୍ଟ ବିଷୟରେ ବୁଝନ୍ତୁ। ଆଇ ଥିଙ୍କ ଆଗକୁ ଆପଣ ବହୁତ ବେନିଫିଟେଡ୍ ହେବେ। ସୋ ବହୁତ ବହୁତ ଧନ୍ୟବାଦ, ଆଜି ପାଇଁ ଏତିକି। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆହୁରି ମୋ ଡିଟେଲ୍ସ ଆପଣଙ୍କୁ କହିବି। ଧନ୍ୟବାଦ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।